ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଗୌରବ ହେଉ। ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମା ଈଶ୍ୱରଙ୍କୁ କୋଟି କୋଟି ଧନ୍ୟବାଦ ଅର୍ପଣ କରେ। ତାହା ସହିତ ଆଜିକାର ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜଣାଏ। ମୋର ନାମ ରେବ ପରମାନନ୍ଦ, ପାଷ୍ଟର, କୁଠଗଡ଼, ଜିଲ୍ଲା କନ୍ଧମାଳ। ମୁଁ ନୂତନ ଭାବରେ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଅଛି। ତାହାର ନାମ ମୁକ୍ତିଦାତା ଯୀଶୁ ବା MDJ ବୋଲି ଚ୍ୟାନେଲ୍ର ନାମ ଦେଇଛି। ଏହି ଚ୍ୟାନେଲ୍ରେ ବାଇବଲରେ ଲିଖିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ରକ୍ଷାକର୍ତ୍ତା, ମୁକ୍ତିଦାତା ଭାବରେ ଅନେକ ଶିକ୍ଷା ଶୁଣିବାକୁ ପାଇବେ। ଏଥିପାଇଁ ଏହି ଚ୍ୟାନେଲକୁ ଆପଣମାନଙ୍କୁ ଯଦି ଭଲ ଲାଗେ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଏଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଅଛି। ଆସନ୍ତୁ, ଆଜିର ଚିନ୍ତା ନିମନ୍ତେ ବାଇବଲରୁ ନୂତନ ନିୟମରୁ ପଢ଼ିବା। ତାହା ଆପଣମାନେ ପାଇବେ କଲସୀୟ 1 ପର୍ବ 13 ପଦରୁ 16 ପଦ। ତାହାର ପ୍ରସଙ୍ଗ କରାଯାଇଛି, ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ପ୍ରିୟ ଲୋକମାନେ, ଆଜିର ଜଗତରେ ଆମେ ଦେଖିବାକୁ ପାଉଅଛୁ, ମୁକ୍ତି ପାଇବା ନିମନ୍ତେ ଲୋକମାନେ ଅନେକ ପ୍ରକାର କାର୍ଯ୍ୟ କରନ୍ତି। ଆଜି ମୁକ୍ତି ପାଇବା ନିମନ୍ତେ ଅନେକ ମନ୍ଦିର ଯାଉଅଛନ୍ତି, ତୀର୍ଥ ଭ୍ରମଣ କରନ୍ତି, ପଶୁପକ୍ଷୀ ବଳି ଦିଅନ୍ତି, ଭୋଗରାଗ ଦିଅନ୍ତି, ଅନେକ ଲୋକ ନରବଳି ମଧ୍ୟ ଦିଅନ୍ତି। ସେଥିର କାରଣ ହେଉଛି ଆମେ ଯେପରି ମୁକ୍ତି ପାଇବୁ ବୋଲି। ମୁକ୍ତି ସେଥିରେ ମିଳେ ନାହିଁ। ମୁକ୍ତି ରହିଛି, ଯାହା ପରିତ୍ରାଣ ରହିଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ। ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। କାରଣ ଯୀଶୁଙ୍କ ଛଡ଼ା ପରିତ୍ରାଣ ବା ମୁକ୍ତି ନାହିଁ। ସେଥିପାଇଁ ସେଇଦିନ ପିତର, ଯୋହନ ଓ ଶିଷ୍ୟମାନେ ଦୃଢ଼ ସ୍ୱରରେ ପ୍ରଚାର କଲେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ବା ମୁକ୍ତି ନାହିଁ। ପରେ ଅଧ୍ୟକ୍ଷ ଶାସ୍ତ୍ରୀମାନେ ଶିଷ୍ୟମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ, ଶିକ୍ଷା ନ ଦେବାକୁ ଦୃଢ଼ ରୂପେ ଶିକ୍ଷା ଦେଲେ। କିନ୍ତୁ ପିତର, ଯୋହନ କହିଲେ, ଈଶ୍ୱରଙ୍କର କଥା ଶୁଣିବା ଅପେକ୍ଷା ଆପଣମାନଙ୍କର କଥା ଶୁଣିବା ଈଶ୍ୱରଙ୍କ ଦୃଷ୍ଟିରେ ଯଥାର୍ଥ କି ନା, ତାହା ଆପଣମାନେ ବିଚାର କରନ୍ତୁ। କାରଣ ଆମ୍ଭେମାନେ ଯାହା ଯାହା ଦେଖିଅଛୁ ଓ ଯାହା ଯାହା ଶୁଣିଅଛୁ, ସେହି ସବୁ ନ କହି ରହି ନପାରୁ। ଯାହାକି ପ୍ରେରିତ 4 ପର୍ବ 18 20 ପଦ ମଧ୍ୟରେ ଲେଖାଯାଇଛି। ପ୍ରିୟ ଲୋକମାନେ, ପ୍ରେରିତ 16 ପର୍ବ 30ରୁ 33 ପଦ ପଢ଼ିଲେ ମଧ୍ୟ ଆମେ ଆଉ ଗୋଟେ ବିଷୟ ଦେଖିବାକୁ ପାଉଛୁ। ବନ୍ଦୀ ଗୃହ ଭିତରେ ପାଉଲ, ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ମହାଭୂମିକମ୍ପ ହେଲା, ବନ୍ଦୀ ଗୃହର ଦ୍ୱାର ଗୁଡ଼ିକ ଖୋଲା ହେଲା। ତାହା ଦେଖି କାରାରକ୍ଷକ ପାଉଲ ଏବଂ ଶିଲା ବାହାରି ପଳେଇ ଯାଇଛନ୍ତି ବୋଲି ମନେକରି ସେ ଭୟରେ ଥରି ଥରି ସେମାନଙ୍କ ନିକଟକୁ ଆସିଲେ। ଆଉ ସେତେବେଳେ ପାଉଲ ଏବଂ ଶିଲା ଆଉ ସେଇ କାରାରକ୍ଷକଙ୍କୁ କହିଲେ, ଆପଣ ନିଜକୁ କ୍ଷତି କରନ୍ତୁ ନାହିଁ, ଆମ୍ଭେ ପଳାଇ ଯାଇନାହୁଁ, ଏହି ସ୍ଥାନରେ ଅଛୁ। ଏହି ବିଷୟ ଶୁଣିଲା ପରେ ସେଇ କାରାରକ୍ଷକ ପାଉଲ ଏବଂ ଶିଲାଙ୍କୁ ପଚାରିଲେ, ମହାଶୟମାନେ, ପରିତ୍ରାଣ ପାଇବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ସେଥିରେ ପାଉଲ ଏବଂ ଶିଲା କହିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ସ୍ୱପରିବାରରେ ତୁମ୍ଭେ ପରିତ୍ରାଣ ପାଇବ। କାରାରକ୍ଷକ ସ୍ୱପରିବାରରେ ବିଶ୍ୱାସ କଲେ, ବାକ୍ୟ ଶୁଣିଲେ, ସେହି ରାତି ବାପ୍ତିଜିତ ହେଲେ, ସ୍ୱପରିବାରରେ ପରିତ୍ରାଣ ଓ ପରିତ୍ରାଣର ଆନନ୍ଦ ପାଇଲେ। ଲୂକ 23 ପର୍ବ 27ରୁ 17ରୁ 25 ପଦରେ ମଧ୍ୟ ଆମେ ଦେଖିବାକୁ ପାଉଛୁ, ବାରବାଙ୍କ ବିଷୟରେ ଲେଖାଯାଇଛି। ବାରବା ଜଣେ ବିପ୍ଳବ ନରହତ୍ୟାକାରୀ ଥିଲେ ଏବଂ ନରହତ୍ୟା ହେତୁ, ବିପ୍ଳବ ହେତୁ ସେ ବନ୍ଦୀରେ ଥିଲା। ତାହାର ମୁକ୍ତ ହେବାର ଆଶା ନଥିଲା। ବାରବା ହେଲେ ଯୀଶୁ ଆଉ ବାରବା ହେଲେ ଯୀଶୁ କ୍ରୁଶାର୍ପିତ ହେଲେ ଏବଂ ବାରବା ମୁକ୍ତି ପାଇଲେ। ମୁକ୍ତି ପାଇଲେ, ମୁକ୍ତି ହେବାର ଆଶା ନଥିଲା। ଯୀଶୁ କ୍ରୁଶାର୍ପିତ ହେଲେ। ଈଶ୍ୱରଙ୍କର ମହାନ ଯୋଜନା ଦେଖନ୍ତୁ, ସେ କ୍ରୁଶରେ ଚଢ଼ାଗଲେ, ବିପ୍ଳବ ଓ ନରହତ୍ୟାକାରୀ ବାରବା ମୁକ୍ତ ହେଲେ। ଏହା ପ୍ରଭୁଙ୍କର ମହାନ ଯୋଜନା ଥିଲା, ଯେପରି ସେ କ୍ରୁଶାର୍ପିତ ହେବେ ଏବଂ ବିପ୍ଳବ ଏବଂ ନରହତ୍ୟାକାରୀ ବାରବା ମୁକ୍ତ ହେବେ। ତାହାର କାରଣ ହେଉଛି, ପ୍ରିୟ ଲୋକମାନେ, ମନୁଷ୍ୟ ଯେଡ଼େ ବଡ଼ ଅପରାଧୀ ହେଉନା କାହିଁକି, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେତେବେଳେ ପ୍ରଭୁ ବା ଈଶ୍ୱର ତାଙ୍କୁ ପ୍ରେମ କରନ୍ତି, ତାହାର ସମସ୍ତ ପାପକୁ କ୍ଷମା କରନ୍ତି ଏବଂ ତାଙ୍କୁ ପାପରୁ ମୁକ୍ତି କରନ୍ତି ଏବଂ ମୁକ୍ତି ଦିଅନ୍ତି ବା ଉଦ୍ଧାର କରନ୍ତି। ପ୍ରିୟ ଈଶ୍ୱରଙ୍କର ବାକ୍ୟ ଶୁଣୁଥିବା ଈଶ୍ୱରଙ୍କର ଲୋକମାନେ, ଆମେ ଜଗତରେ ସମସ୍ତ ବିଷୟ ପାଇବା, ଉପଭୋଗ କରିବା, କିନ୍ତୁ ଚିନ୍ତା କରିଛନ୍ତି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଭରସା ନ କରିବା ପର୍ଯ୍ୟନ୍ତ ପରିତ୍ରାଣ ଓ ମୁକ୍ତି ପାଇପାରିବା ନାହିଁ। ଆଜିର ଶାସ୍ତ୍ର ପାଠ କଲସୀ 1 ପର୍ବ 14 ପଦ ଅନୁଯାୟୀ ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ ବା ପାଇପାରିବା। ସେଥିପାଇଁ ଆସନ୍ତୁ ଆଜିଠାରୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ପରିତ୍ରାଣକର୍ତ୍ତା ରୂପେ ଓ ଆମ ଜୀବନର ମୁକ୍ତିଦାତା ଭାବରେ ଗ୍ରହଣ କରିବା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଆଶୀର୍ବାଦ କରନ୍ତୁ ଏବଂ ତାଙ୍କଠାରେ ବିଶ୍ୱାସ ଭରସା ରଖି ପ୍ରଭୁଙ୍କ ପଛରେ ଚାଲି ଆଉ ପ୍ରଭୁଙ୍କର ମୁକ୍ତି ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ସହାୟତା ଦିଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସେଥିପାଇଁ ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଇ ଆଜିକାର ଏହି ବାକ୍ୟଟି ମୁଁ ଏତିକି କରୁଅଛି।